ଜଣେ ଭାଇଙ୍କର ପ୍ରଶ୍ନ ଥିଲା, ଯେଉଁ ସ୍ତନ ମତେ ଦେଖାଇଲୁ ସେ ସ୍ତନରେ ବିଷ ରହିବ, ଏ କଥା କିଏ କାହାକୁ କହିଥିଲେ? ଖୁବ୍ କମ୍ ଶବ୍ଦ ମଧ୍ୟରେ ଆପଣଙ୍କ ପ୍ରଶ୍ନର ଉତ୍ତର ରଖୁଛି। ଭୁଲ ଠିକ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ। ସ୍ୱର୍ଗ ରାଜ୍ୟରେ ଇନ୍ଦ୍ରଙ୍କ ରାଜସଭାରେ ନୃତ୍ୟଶୀଳା ନାମ୍ନୀ ଏକ ନର୍ତ୍ତକୀ ଥିଲା। ଏକ ଦିନ ଇନ୍ଦ୍ରଙ୍କ ରାଜସଭାରେ ନୃତ୍ୟ କରୁଥିବା ବେଳେ ଅସାଧାରଣ ବଶତଃ ସ୍ତନରୁ ବସ୍ତ୍ର ଖସି ଯାଇଥିଲା। ଇନ୍ଦ୍ର ରାଗିଯାଇ ଅଭିଶାପ ଦେଇ କହିଥିଲେ, ତୁ ମର୍ତ୍ତ୍ୟରେ ପୁତନା ରାକ୍ଷସୀ ଭାବରେ ଜନ୍ମ ନେବୁ। ଯେଉଁ ସ୍ତନ ତୁ ମତେ ଦେଖେଇଲୁ ସେହି ସ୍ତନରେ ବିଷ ରହିବ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ଦ୍ୱାରା ତୋର ସ୍ତନରୁ ବିଷ ହରଣ ହେଇ ତୋର ମୃତ୍ୟୁ ହେବ। ନୃତ୍ୟଶୀଳା ନାମ୍ନୀ ପୁତନା ରାକ୍ଷସୀ ଭାବରେ ଜନ୍ମ ନେଇଥିଲେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା।